ନମସ୍କାର, ଆଜିର ଖବରରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ମୋ ସରକାରରେ ସାମିଲ ହେବ SC ST ବିଭାଗ। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗକୁ ମୋ ସରକାର ଅଧୀନରେ ସାମିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ଲୋକସେବା ଭବନରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସାମିଲ ହୋଇଛି। ଏଣିକି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ସଚିବ ଲୋକଙ୍କ ସହ ସିଧାସଳଖ କଥା ହେବେ। ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ୍ ଘୋଷଣା। ରୋଜଗାର ଲାଗି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କୁ ରୋକିବା ଲାଗି ରାଜ୍ୟ ସରକାର ପ୍ରୟାସ କରିଛନ୍ତି। 11 ଜିଲ୍ଲା ପାଇଁ ଆଜି ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 11 ଦାଦନ ପ୍ରବଣ ଜିଲ୍ଲାର ଶ୍ରମିକଙ୍କର ଆର୍ଥିକ ମାନଦଣ୍ଡ ଓ ଜୀବନ ଜୀବିକାର ସ୍ୱଚ୍ଛଳତା ନିମନ୍ତେ ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। ଓଡ଼ିଶାର 11 ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ତଥା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଖୋର୍ଦ୍ଧା ପାଇଁ ଏହି ପ୍ୟାକେଜ୍ ଘୋଷଣା କରାଯାଇଛି। ଏହା ପ୍ରବାସୀ ଶ୍ରମିକଙ୍କ ପାଇଁ ନିଜ ନିଜ ଅଞ୍ଚଳରେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାନୁଆରୀ 28 ବସିବ ପଦୋନ୍ନତି ଅଦାଲତ। ପଦୋନ୍ନତିର ବଞ୍ଚିତ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଆଉ ଏକ ସୁଯୋଗ ଦେବା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ କର୍ମଚାରୀମାନଙ୍କୁ ପଦୋନ୍ନତି ଅଦାଲତରେ ଆବେଦନ କରିବାକୁ ପଡ଼ିବ। ଚଳିତ ଜାନୁଆରୀ 28, 29, 31 ପଦୋନ୍ନତି ଅଦାଲତ ବସିବ। ପଦୋନ୍ନତିରେ ବଞ୍ଚିତ କର୍ମଚାରୀମାନେ ପଦୋନ୍ନତି ଅଦାଲତରେ ଅଂଶଗ୍ରହଣ କରିବାକୁ ହେଲେ ଜାନୁଆରୀ 23 ସୁଦ୍ଧା ଆବେଦନ କରିବାକୁ ରାଜ୍ୟ ସରକାର ତରଫରୁ ଅନୁରୋଧ କରାଯାଇଛି। ପଦୋନ୍ନତି ପାଇଁ ଇମେଲ GADMIN.org@NIC.inରେ ଯୋଗେ ଆବେଦନ କରିପାରିବେ। ରାଜ୍ୟରେ ପଛୁଆ ବର୍ଗଙ୍କୁ ସଂରକ୍ଷଣର ସୁବିଧା ଦାବି। ରାଜ୍ୟରେ ରହିଥିବା ଅନ୍ୟାନ୍ୟ ପଛୁଆ ବର୍ଗ ବା OBC ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଲେଖିଥିବା ଏକ ପତ୍ର ତାଙ୍କର ଏହି ଦାବିକୁ ଦୋହରାଇଛନ୍ତି। ରାଜ୍ୟରେ ଥିବା ଅନ୍ୟାନ୍ୟ ପଛୁଆ ବର୍ଗ OBC ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନମାନଙ୍କରେ ସଂରକ୍ଷଣର ସୁବିଧା ଯୋଗାଇ ଦେବା ସହ ସାମାଜିକ ଓ ଶୈକ୍ଷିକ ପଛୁଆ ବର୍ଗ ବା SC BC ଉଚ୍ଚଶିକ୍ଷା ପାଇଁ ରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କରେ ସଂରକ୍ଷଣର ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିକଟକୁ ଲେଖିଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। 4 ମଧ୍ୟରେ ଆରମ୍ଭ ହେବ ଶାମୁକା ପ୍ରକଳ୍ପ। ପୁରୀରେ ଖୁବ୍ ଶୀଘ୍ର ଶାମୁକା ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ସଂଶୋଧିତ ଶାମୁକା ପ୍ରକଳ୍ପକୁ ଉଚ୍ଚସ୍ତରୀୟ କମିଟି ଅନୁମୋଦନ କରିଛି। ଆଜି ଶାମୁକା ପ୍ରକଳ୍ପର ଅଗ୍ରଗତି ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା। ମୁଖ୍ୟ ସଚେତନ ସଚିବଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ରାଜ୍ୟରେ 4 ଯାଏ ଲାଗି ରହିବ ଘନ କୁହୁଡ଼ି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟକୁ ପୁଣି ଶୀତ ଫେରିବାର ପୂର୍ବାନୁମାନ କରାଯାଉଥିବା ସୂଚନା ମିଳିଛି। ଶୀତ ସହ ଘନ କୁହୁଡ଼ି ଜନଜୀବନ ଅସ୍ତବ୍ୟସ୍ତ କରିଛି। ଏ ଘନ କୁହୁଡ଼ି ଆହୁରି 4 ଯାଏ ଲାଗି ରହିବ ବୋଲି ସୂଚନା ମିଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଲା କୁହୁଡ଼ି। ଫେରିବା ଯାତାୟାତ ପାଇଁ ସମସ୍ୟା ସୃଷ୍ଟି କରିଛି। ରାଜ୍ୟରେ 70 ଅଧିକ ସ୍ଥାନରେ ନାହିଁ ରେଳ ଫାଟକ। ରାଜ୍ୟରେ 70 ଅଧିକ ସ୍ଥାନରେ ନାହିଁ ରେଳବାଇ ଫାଟକ। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସାଧାରଣ ଲୋକ, ଯାହାଫଳରେ ବହୁ ଧନଜୀବନ ହାନି ହେଉଛି। ଏନେଇ ଆଜି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଦେଇ ଅତିକ୍ରମ କରୁଥିବା ରେଲୱେ ଲାଇନ୍ର ଫାଟକ ଲଗାଇବାକୁ ପୁରୀ ବିଭାଗକୁ ରେଳବାଇ ଚିଠି ଲେଖିଛନ୍ତି। ଟ୍ରେନ୍ ଓ ଷ୍ଟେସନରେ ଯୋଗାଇ ଦିଆଯିବ କଣ୍ଟେଣ୍ଟ ସେବା। ଭାରତୀୟ ରେଳବାଇ ପକ୍ଷରୁ ଚାହିଦା ମୁତାବକ କଣ୍ଟେଣ୍ଟ ସେବା ବା COT ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ଏହି ସେବା ସମସ୍ତ ପ୍ରିମିୟମ ଏକ୍ସପ୍ରେସ୍ ମେଲ୍ ଟ୍ରେନ୍ ଓ ସହରାଞ୍ଚଳ ଟ୍ରେନ୍ରେ ମିଳିପାରିବ। ଅଧିକ ଅଣଭଡ଼ା ରାଜସ୍ୱ ସଂଗ୍ରହ ଉଦ୍ଦେଶ୍ୟରେ ରେଳ ମନ୍ତ୍ରାଳୟ ଅଧୀନ ନବରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରେଲଟେଲ୍ ସହିତ ମିଶି ରେଳବାଇ ବୁଟ୍ ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଚାହିଦା ମୁତାବକ ସେବା ଯୋଗାଇ ଦିଆଯିବାର ଯୋଜନା କରାଯାଇଛି। PMU ପାଖରେ ନାହିଁ ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରର ରିପୋର୍ଟ। ସୂଚନା ଅଧିକାର ଆଇନ ବଳରେ ସୂଚନା ପ୍ରାପ୍ତ କରିବା ଏବେ ପ୍ରତି ଭାରତୀୟ ନାଗରିକଙ୍କ ଏକ ସାମ୍ବିଧାନିକ ଅଧିକାର। ଏହି ଆଇନ ବଳରେ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଭିତରେ କେତେଥର ସାମ୍ବାଦିକ ସମ୍ମିଳନୀ ଦେଇଛନ୍ତି ଓ ଗଣମାଧ୍ୟମରେ ସାକ୍ଷାତକାର ଦେଇଛନ୍ତି ବୋଲି ଜାଣିବାକୁ ଚାହିଁଥିଲେ। ମୋଦି କେତେଥର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓ ଗଣମାଧ୍ୟମରେ ସାକ୍ଷାତକାର ଦେଇଛନ୍ତି ସେ ତଥ୍ୟ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ PMU ନିକଟରେ ନାହିଁ ବୋଲି PMU ପକ୍ଷରୁ ଉତ୍ତର ଦିଆଯାଇଛି। ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ। ଚଳିତ ମାସ ତୃତୀୟ ସପ୍ତାହରେ ପ୍ରାୟ 36 କେନ୍ଦ୍ରମନ୍ତ୍ରୀ ଜାମ୍ମୁ କାଶ୍ମୀର ଗସ୍ତରେ ଯିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆସନ୍ତା 17 ଅନୁଷ୍ଠିତ ହେବାକୁ ଥିବା ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ନିଆଯିବ। ସମ୍ଭବତଃ କେନ୍ଦ୍ରମନ୍ତ୍ରୀ ପିୟୁଷ ଗୋଏଲ ଆସନ୍ତା 19 କାଶ୍ମୀର ଯାଇ ଲୋକମାନଙ୍କୁ ଧାରା 370 ହଟିବାର ଲାଭ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବେ। ମନ୍ତ୍ରୀମାନେ January 18-24 ମଧ୍ୟରେ ସେଠାକୁ ଯିବେ। ତୈଳ ଯୋଗାଣକୁ ନେଇ ଭାରତ ରୁଷ ମଧ୍ୟରେ ବୁଝାମଣା।
ଦୀର୍ଘ ଅବଧି ତୈଳ ଯୋଗାଣ ଲାଗି ଏକ ରାଜିନାମା ଉପରେ ଭାରତ ଓ ରୁଷ ଆଲୋଚନା ଆରମ୍ଭ କରିଛନ୍ତି। ରୁଷର ସୁଦୂର ପୂର୍ବାଞ୍ଚଳରୁ ଭାରତକୁ ଅଶୋଧିତ ତୈଳ ଯୋଗାଣ ହେବ। ଅଶୋଧିତ ତୈଳ ନିମନ୍ତେ ଭାରତ କେବଳ ପଶ୍ଚିମ ଏସିଆ ଉପରେ ନିର୍ଭରଶୀଳ ନ ହୋଇ ଅନ୍ୟ ବିକଳ୍ପ ବ୍ୟବସ୍ଥା ଲାଗି ରୁଷର ବୁଝାମଣା କରୁଥିବା କଥା ଜଣାପଡ଼ିଛି। ଆରମ୍ଭ ହେବ ଭାରତର ପ୍ରଥମ ଗଗନଯାନର ପ୍ରଶିକ୍ଷଣ। ଭାରତର ପ୍ରଥମ ମାନବ ମହାକାଶ ଅଭିଯାନ ଗଗନଯାନର ମହାକାଶଚାରୀମାନେ ଚଳିତ ମାସ ଠାରୁ ସେମାନଙ୍କର ପ୍ରଶିକ୍ଷଣ ଆରମ୍ଭ କରିବେ। ସମ୍ଭବତଃ ଏହି ପ୍ରଶିକ୍ଷଣ ଜାନୁଆରୀ ତୃତୀୟ ସପ୍ତାହ ଠାରୁ ଆରମ୍ଭ ହୋଇପାରେ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି କେନ୍ଦ୍ର ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ର ବିକାଶ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। କାର୍ମିକ ସାଧାରଣ ଅଭିଯୋଗ ପେନ୍ସନ୍ ଆଣବିକ ଶକ୍ତି ଓ ମହାକାଶ ମନ୍ତ୍ରଣାଳୟ ରାଷ୍ଟ୍ରପତି ଡକ୍ଟର ଜିତେନ୍ଦ୍ର ସିଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ପ୍ରଥମ ମହାକାଶ ଅଭିଯାନରେ ସାମିଲ ହେବାକୁ ଥିବା ମହାକାଶଚାରୀ ପ୍ରଶିକ୍ଷଣ ରୁଷରେ ହେବ। ଏହି ଅଭିଯାନ ପାଇଁ 4 ଜଣ ମହାକାଶଚାରୀଙ୍କୁ ଚୟନ କରାଯାଇଛି। ମୋଦିଙ୍କୁ ଭେଟିଲେ ଇରାନ ବୈଦେଶିକ ମନ୍ତ୍ରୀ। ରାଇସିନା ଆଲୋଚନା 2020ରେ ଅଂଶଗ୍ରହଣ କରିବା ଲାଗି ଭାରତ ଗସ୍ତରେ ଆସିଥିବା ଡକ୍ଟର ମହମ୍ମଦ ଜାଭେଦ ଜାରିଫ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ ଯେ ପଶ୍ଚିମ ଏସିଆରେ ଶାନ୍ତି ଓ ସ୍ଥିରତା ରକ୍ଷା ହେଲେ ତାହା କେବଳ ଭାରତ ନୁହେଁ ସମଗ୍ର ବିଶ୍ୱ ପାଇଁ ମଙ୍ଗଳକର ହେବ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।